ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଛନ୍ତି। ତ ପୁରୁଣା କଏନ୍ ନୋଟକୁ ନେଇ ଆସିଛି ଆଉ ଏକ ବଡ଼ ଖବର, ଯେଉଁଥିରେ କି ଆପଣମାନେ ଏହାର ସଠିକ୍ ପ୍ରାଇସ୍ ଜାଣିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ କିଭଳି ସେଲିଂ କରିପାରିବେ। ତାହାର ଡିଟେଲ୍ସ ଜାଣିବା ପୂର୍ବରୁ କଏନ୍ର ପ୍ରାଇସ୍ ନିଶ୍ଚିତ ଭାବରେ ଜାଣିନିଅନ୍ତୁ, ଯାହାକି କୌଣସି ଫ୍ରଡ଼୍ ପାଖରେ ଆପଣମାନେ କେବେ ବି ଶିକାର ହୋଇପାରିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍କୁରିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଓଡ଼ିଆରେ କେଉଁଠି ଆପଣମାନେ କଏନ୍ ଗୁଡ଼ିକକୁ ବିକ୍ରି କରିବେ ତାହା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କିଛି ପୁରୁଣା କଏନ୍ ହଉ ନୋଟ ସବୁ ଦେଖାଇବି। ଏ ପୁରୁଣା କଏନ୍ ଦେଖନ୍ତୁ କିଭଳି ସବୁ ଦେଖାଯାଉଛି। ପ୍ରଥମେ ଆପଣମାନଙ୍କୁ ଗୋଟିଏ 10 ଟଙ୍କିଆ ଆପଣମାନଙ୍କୁ ଗୋଟିଏ କଏନ୍ ଦେଖାଉଛି। 2015 ହୋଇଥିବା ଦରକାର। ଦେଖନ୍ତୁ ଗୋଟିଏ ରଜାର ଫଟୋ ରହିଛି। ଏବଂ ଯଦି ଏଇଭଳି କିଛି ଆପଣ ପାଖରେ ଗୋଟିଏ 10 ଟଙ୍କିଆ କଏନ୍ ରହିଛି, ତାହାର ଚାରିପାଖରେ ଦେଖନ୍ତୁ କିଭଳି ଦେଖାଯାଏ। ପ୍ରାଇସ୍ 2000 ନେଇକି 4000 ଟଙ୍କାର ସେଲିଂ, ଏହାକୁ ଆପଣମାନେ ବିକ୍ରି କରିପାରିବେ। ତେବେ ନେକ୍ସଟ ଆସିଛି ଗୋଟିଏ 5 ଟଙ୍କିଆ। ଏଇ 5 ଟଙ୍କିଆ କଏନ୍କୁ ଆପଣମାନେ କିଭଳି ବିକ୍ରି କରିପାରିବେ, ତା'ର ଚିହ୍ନଗୁଡ଼ିକ ଜାଣିଲେ ସିନା ବିକ୍ରି କରିପାରିବେ। ତେବେ ଆପଣମାନଙ୍କୁ ଏଇ ଚିହ୍ନଗୁଡ଼ିକକୁ ଜାଣିବା ପୂର୍ବରୁ ତା'ର ପ୍ରାଇସ୍ ମଧ୍ୟ ଜାଣି ରଖନ୍ତୁ, ଯାହାର ପ୍ରାଇସ୍ 3000 ନେଇକି 5000 ଟଙ୍କା ବିକ୍ରି କରିପାରିବେ 2007 ହୋଇଥିବା ଦରକାର। ତେବେ ନେକ୍ସଟ ଆପଣ ପାଇଁ ଆସିଛି ଗୋଟିଏ 5 ଟଙ୍କିଆ ନୋଟ୍, ଯାହାକି ହାଲକା ଗୋଲ୍ଡେନ୍ କଲର୍ ରହୁଛି। ଆପଣ ପାଖରେ ଫ୍ରଣ୍ଟ ସାଇଡ୍ ବ୍ୟାକ୍ ସାଇଡ଼୍ ଦେଖନ୍ତୁ କିଭଳି ଦେଖାଯାଏ। ଯଦି ଆପଣ ପାରିଥାଏ 25000 ଟଙ୍କାର ସେଲିଂ କରିପାରିବେ। ତେବେ ନେକ୍ସଟ ଆସିଛି 2 ଟଙ୍କିଆ ଗୋଟିଏ କଏନ୍। ଏଇ କଏନ୍କୁ ଆପଣମାନେ ବିକ୍ରି କରିପାରିବେ ଯଦି ଆପଣ ପାଖରେ 1986 ହୋଇଥିବା ଦରକାର। ତେବେ ଏହାର ଭାଲ୍ୟୁଏସନ୍ ଅନୁଯାୟୀ ଯଦି ଆପଣ ପାଖରେ ଥାଏ, ଆପଣମାନେ ଏହାକୁ ବିକ୍ରି କରିପାରିବେ କେତେ ଟଙ୍କାରେ ଦେଖନ୍ତୁ। ଧ୍ୟାନ ଦେଇ ଦେଖନ୍ତୁ କିଭଳି ଦେଖାଯାଉଛି, ଯାହାର ଭାଲ୍ୟୁଏସନ୍ ସୋସାଇଟିରେ ଆଜି 3000 ନେଇକି 10000 ଟଙ୍କାରେ ସେଲିଂ କରିହେବ। ଆପଣ ପାଖରେ ଅଛି କି ନାହିଁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ନେକ୍ସଟ ଆସିଛି ଗୋଟିଏ 25 ପଇସା କଏନ୍, ଯାହାକି 2 ଟଙ୍କିଆର ପୁରା ଡିଟୁ ଦେଖାଯାଉଛି, ଯାହାକି ଦିଲ୍ଲୀରେ ରହୁଛି। 1982 ହୋଇଥିବା ଦରକାର। ଦେଖନ୍ତୁ ଡିଟି ପୁରାପୁରି ଦିଲ୍ଲୀ ଲେଖା ହୋଇଥିବ ଏବଂ ତା'ର ସବୁ ଚାରିପାଖରେ ଦେଖନ୍ତୁ କିଭଳି ସବୁ ଲେଖାଯାଇଛି। ଆପଣ ପାଖରେ ଥିବ ଅତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିନ୍ତୁ ଏହାର ପ୍ରାଇସ୍ କେତେ ଅଛି ଜାଣିଛନ୍ତି କି? ତେବେ ଜାଣିବା ପାଇଁ ହେଲେ ଭିଡ଼ିଓ ପ୍ରଥମ ସୁସ୍ଥ ଦେଖି ରଖନ୍ତୁ। 2500 ନେଇକି 10000 ଟଙ୍କାରେ ଏହାକୁ ଆପଣମାନେ ସେଲିଂ କରିପାରିବେ। ଦେଖନ୍ତୁ ଇଏ କୌଣସି ଫ୍ୟାକ୍ ଭିଡ଼ିଓ ନେଇ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ସଠିକ୍ ଟାଇମ୍ରେ ପାଇପାରିବେ। ଦେଖନ୍ତୁ 5 ଟଙ୍କିଆ ଗୋଟିଏ କଏନ୍ ଆସିଛି। ଏଇ କଏନ୍କୁ ଆପଣମାନେ 1984 ହୋଇଥିବା ଦରକାର, ଯାହାର ଭାଲ୍ୟୁଏସନ୍ ଦେଖନ୍ତୁ କିଭଳି ଦେଖାଯାଏ, ଡିଜାଇନ୍ ସବୁ କ'ଣ ରହିଛି। ଅଶୋକ ସ୍ତମ୍ଭର ଗୋଟିଏ ନାଁ ଲେଖାଯାଏ, ଗୋଟିଏର ନାଁ ଲେଖା ହୋଇନାହିଁ। ତାହେଲେ ଆପଣମାନଙ୍କର ଭାଲ୍ୟୁଏସନ୍ ଅନୁଯାୟୀ ଯଦି ଆପଣ ପାଖରେ ଥାଏ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ କେତେ ଟଙ୍କାରେ ଦେଖନ୍ତୁ। ଯଦି ଆପଣମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତା'ର ଅନଲାଇନ୍ ସେଲିଂ ରହିଛି, କିନ୍ତୁ 10000 ନେଇକି ଆପଣମାନେ ଏହାକୁ ଆଜିର ଡେଟ୍ରେ 1000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଆସୁଛି ଆପଣଙ୍କର ଗୋଟିଏ 25 ପଇସା ଟଙ୍କା ଗୋଟେ ଆସୁଛି କଏନ୍ ବା ଆସୁଛି। 1983 ହୋଇଥିବା ଦରକାର, ତାହାର ଗେଣ୍ଡା ଚିହ୍ନ ରହିଥିବା ଦରକାର। ତାହେଲେ ଏହାକୁ ଆପଣମାନେ 8000 ନେଇ 15000 ଟଙ୍କାରେ ସେଲିଂ କରିପାରିବେ, ଯାହାକି ଆଜିର ଡେଟ୍ ରହିଛି। ତେବେ ନେକ୍ସଟ ଆସିଛି ଗୋଟିଏ 1 ଟଙ୍କିଆ ଗୋଟିଏ କଏନ୍ ଆସିଛି, 1970 ହୋଇଥିବା ଦରକାର। ଯଦି ଆପଣ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ ଏଇ କଏନ୍କୁ ଆପଣମାନେ କିଭଳି ବିକ୍ରି କରିପାରିବେ ଦେଖନ୍ତୁ। ପ୍ରାଇସ୍ ଅନୁଯାୟୀ 5000 ନେଇକି ଆପଣମାନେ 18000 ଟଙ୍କାରେ ସେଲିଂ କରିପାରିବେ। ତେବେ ନେକ୍ସଟ ଆସିଛି ଦେଖନ୍ତୁ ଘୋଡ଼ା ଚିହ୍ନ ରହିଥିବ 1950, 81, 1952 ଏବଂ 1953 ଏବଂ ଆପଣ ପାଖରେ 1954 ରହିଥିବା ଦରକାର। ଯଦି ଆପଣ ପାଖରେ ଏଇଭଳି କିଛି କଏନ୍ ସବୁ ରହିଛି ଘୋଡ଼ା ଚିହ୍ନର, ତାହେଲେ ଆପଣମାନଙ୍କୁ କେତେ ଟଙ୍କାରେ ସେଲିଂ କରିପାରିବେ ଜାଣିବା ପୂର୍ବରୁ ତା ମସିହା ସବୁ ଭଲ ଭାବରେ ଦେଖନ୍ତୁ ଏବଂ ତା ଡଟ୍ ଚିହ୍ନ ମଧ୍ୟ ଦେଖନ୍ତୁ କିଭଳି ଦେଖାହେଉଛି, ଯାହାକି ମସିହା ତଳକୁ ଯେଉଁ ଚିହ୍ନଗୁଡ଼ିକ ରହିଥାଏ। ଯଦି ଏଇଭଳି ଆପଣ ପାଖରେ ପ୍ରତ୍ୟେକ ମସିହା ତା ତଳେ ଆଉ ବ୍ରେକ୍ ସାଇଡ଼୍ ଦେଖନ୍ତୁ ରହିଛି, ତାହେଲେ 5000 ନେଇ 10000 ଟଙ୍କାରେ ଆପଣମାନେ ଏହାକୁ
ସେଲିଂ କରିପାରିବେ। ଧ୍ୟାନ ଦେଇ ଦେଖନ୍ତୁ, ଯାହାକି ପ୍ରତ୍ୟେକ ଇୟର ବୁଝିପାରିବେ, ଯାହାକି 20,000 ନେଇକି ମଧ୍ୟ 30,000 ଟଙ୍କାରେ ସେଲିଂ କରିପାରିବେ। ତେବେ ନେକ୍ସଟ ଆସୁଛି ଆପଣଙ୍କ ପାଇଁ କେତେ ଟଙ୍କିଆ ହୋଇଥିବା ଦରକାର, 1988 ମସିହା ହୋଇଥିବା ଦରକାର 2 ଟଙ୍କିଆ କଏନ୍ଟି। ଏଇ 2 ଟଙ୍କିଆ କଏନ୍ଟି ଆପଣମାନେ କେତେ ଟଙ୍କାରେ ସେଲିଂ କରିପାରିବେ 1998 ମସିହାର। ତେବେ ଆପଣମାନେ ଜାଣିଛନ୍ତି କି କିଛି ପୁରୁଣା କଏନ୍କୁ ବିକ୍ରି କରିବାକୁ ହେଲେ ତା ଚିହ୍ନ ଗୁଡ଼ିକ ଦେଖନ୍ତୁ, ଆଉ ତାର ଭାଲ୍ୟୁଏସନ୍ ଦେଖନ୍ତୁ, 15,000 ନେଇକି 80,000 ଟଙ୍କା ପର୍ଯ୍ୟନ୍ତ ଆଜିର ଡେଟ୍ରେ ଏହାକୁ ସେଲିଂ କରାଯାଉଛି। ଗୁଗୁଲରେ ସର୍ଚ୍ଚ ମାରି ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ନେକ୍ସଟ ଆସୁଛି ଗୋଟିଏ ଆଉ ଗୋଟିଏ କଏନ୍, ଯାହାକି ଷଣ୍ଡ ଚିହ୍ନ ରହିଥିବ, 1955 ମସିହା ହୋଇଥିବ, ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଇଣ୍ଡିଆ ଲେଖା ହୋଇଥିବ, ଏବଂ ତାର ଦେଖନ୍ତୁ କିଭଳି ରହିଛି। ଏଇଭଳି ଯଦି କଏନ୍ ଆପଣଙ୍କ ପାଖରେ ଅଛି, ଇଏ ହେଲା ଫେକ୍ କଏନ୍, ରିଏଲ କଏନ୍ 1955 ହୋଇଥିବା ଦରକାର। ଦେଖନ୍ତୁ କିଭଳି ତା କଲର୍ ଦେଖନ୍ତୁ D2। ଯଦି ଏଇଭଳି କିଛି କଏନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଏ କଏନ୍ର ପ୍ରାଇସ୍ ରହୁଛି 10,000 ନେଇକି 60,000 ଟଙ୍କାର ଭାଲ୍ୟୁଏସନ୍ ରହୁଛି। ଅଫିସିଆଲି ସାଇଟ୍କୁ ଯାଇ ଆପଣମାନେ indiamart.com ଯାଇ ଚେକ୍ କରିପାରିବେ। ତେବେ ଆପଣଙ୍କ ପାଖରେ ଯଦି 80 ଚିହ୍ନ ଥିବ 25 ପଇସାର, ତାହେଲେ 1980 ହୋଇଥିବା ଦରକାର। 25 ପଇସା ଯଦି ଆପଣଙ୍କ ପାଖରେ ଥାଏ, ତା ଡଟ୍ ଚିହ୍ନ ଦେଖନ୍ତୁ ମିଡ୍ ଚିହ୍ନଟି କିଭଳି ଦେଖାଯାଉଛି, ତାହେଲେ ଏହାକୁ ଆପଣମାନେ କେତେ ଟଙ୍କାରେ ସେଲିଂ କରିପାରିବେ। କିନ୍ତୁ ଆଉ ଗୋଟେ ଦେଖନ୍ତୁ, 1980 ରହିଛି କଏନ୍, ତାହେଲେ ଏହାକୁ 10,000 ନେଇ ଆପଣମାନେ 50,000 ଟଙ୍କାରେ ଏହାକୁ ଆପଣମାନେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ତାପରେ ନେକ୍ସଟ ଆସୁଛି ଆପଣଙ୍କ ପାଖରେ ଏବେ 50 ଟଙ୍କିଆ ଗୋଟିଏ କଏନ୍। ଏ କଏନ୍ ଦେଖନ୍ତୁ କିଭଳି ଦେଖାଯାଉଛି, 1957-1996 ହୋଇଥିବା ଦରକାର, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ କେତେ ଦେଖନ୍ତୁ। 1957 ବି ଅଛି, 58 ବି ଅଛି, ଆଉ ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ମୁଁ ମସିହା ଦେଖାଉଛି, କିନ୍ତୁ 10,000 ନେଇକି 50,000 ଟଙ୍କାରେ ଏହାର ରହୁଛି ତା'ର ଭାଲ୍ୟୁଏସନ୍। ତେବେ ଆପଣଙ୍କ ପାଖରେ ଯଦି ଥାଏ, ତାହେଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ। ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଉପରେ indiamart.com ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ସେଲିଂ କରିପାରିବେ। ଭିଟେଙ୍ଗ ଭେରି ଭେରି ଏବଂ ରିଲ୍ ନୋଟ୍, ଯେଉଁଟାକି ଏଥିରେ କହିବାକୁ ଗଲେ ଆପଣଙ୍କ ପାଖରେ ଯଦି କେଇଁ କିଛି ଗୋଟେ ଚିତ୍ର ରହିଥିବ, ଏବଂ ତା'ର ଦେଖନ୍ତୁ ରାଉଣ୍ଡ କିଭଳି ଦେଖାଯାଉଛି, ଗାରଟା ଦେଖାଯାଉ ଦେଖନ୍ତୁ କିଭଳି, ଯାହାର ଭାଲ୍ୟୁଏସନ୍ ଆଜି ଯଦି ଆମେ କହିବା 3,499 ଟଙ୍କାରେ ଏହାକୁ ସେଲିଂ କରିପାରିବେ। ଖୁବ୍ ଶୀଘ୍ର ଆପଣମାନେ ଚାହିଁଲେ ଫ୍ଲିପକାର୍ଟରେ ହିଁ ଡାଇରେକ୍ଟ ଲେଖିବେ ଅନଲାଇନ୍, ଯେହେତୁ ଓଲ୍ଡ କଏନ୍ ଲେଖିବେ ତ ଏହାର ତା ଡିଟେଲ୍ସ ଆପଣମାନଙ୍କୁ